ମୁଁ ସବୁ କଥା ତମକୁ କହିବି, କୌଣସି କଥା ତମ ପାଖରେ ଲୁଚେଇବି। ହେଲେ ମୋର ସବୁ କଥା ତମକୁ ଗୋପନ ରଖିବାକୁ ପଡ଼ିବ। ଆଜି ଆସି ତମକୁ ଦେଖା କରିବାକୁ ଏ କଥା ଯେମିତି କେହି ଜାଣିବେନି। ତାହେଲେ ତମେ ଯେମିତି ଖୋଜୁଥିଲ ପୁଣି ସେମିତି ଖୋଜି ଚାଲିଥିବ। ଏମିତି ସବୁ କଣ କହିଯାଉଛୁ ଯେ ଗୋପନ ରଖିବି, ପାଇ ସାରିବା ପରେ ପୁଣି ଖୋଜିବି? ନାଇଁ, ତୋର କୁଆଡ଼େ ଯିବା ଦରକାର ନାହିଁ। ତୁ ସବୁଦିନ ପାଇଁ ଏଇ ଘରେ ରହିବୁ, ମୋରି ପାଖରେ ରହିବୁ। ନିଜ ଘର ନିଜ ବାପା ବୁଢ଼ୀ ପାଖରେ ରହିବା ପାଇଁ କୋଉ ଝିଅର ଇଚ୍ଛା ନଥାଏ। ହେଲେ ବାପା ବର୍ତ୍ତମାନ ସେମିତି ପରିସ୍ଥିତିରେ ମୁଁ ନାହିଁ ବାପା। ହେଲେ ବାପା ବରୁଣ ଭାଇ ଚାଲିଗଲେ, ତୋ ହାତରେ ଶଙ୍ଖା, ତୋ ମଥାରେ ସିନ୍ଦୁର। ମୋର ଆଉ ଥରେ ବାହାଘର ହେଇସାରିଛି। ହେଲେ ଶାଶୁ ଘରେ ବୋହୂ ହେଇପାରିନି, ସ୍ୱାମୀ ସହିତ ମୁଁ ରହିପାରେନି। ଏମିତି ସବୁ କଣ କହିଯାଉଛୁ? ସବୁ କଥା ଟିକେ ଖୋଲିକି କହ। ତୋର ସଙ୍ଗୁରା ମୁଦୁରା କଥା ମୋ ମୁଣ୍ଡରେ କିଛି ପଶୁନି। ବାପା ମୋ ଜୀବନଟା ତ ଅଡ଼ୁଆ ସୂତା ପରି ଛନ୍ଦି ହେଇଯାଇଛି। ମୁଁ ତ ମୋ ଜୀବନର କ୍ଷୀୟ ପାଉନି, ତମକୁ କେମିତି ଧରେଇବି? ହେଲେ ବାପା ତୁ କାହାକୁ ବାହା ହେଇଛୁ? ତୋ ଶାଶୁଘର କୋଉଠି? ଶାଶୁଘର ଠିକଣା ବଦଳିନି, ବଦଳି ଯାଇଛି ସ୍ୱାମୀ। ମାନେ ତରୁଣଙ୍କ ସାନ ଭାଇ ତରୁଣ ବର୍ତ୍ତମାନ ମୋ ସ୍ୱାମୀ। କିନ୍ତୁ ଏମିତି କେମିତି ସମ୍ଭବ ହେଲା? ସବୁ କିଛି ସଂଯୋଗ ବାପା। ତରୁଣ ଜାଣିନାହାନ୍ତି ମୁଁ ତାଙ୍କର ବିଧବା ଭାଉଜ ବୋଲି। ମୁଁ ବି ତରୁଣକୁ ଜାଣିନଥିଲି। ତାଙ୍କ ଘରେ ଆସି ପହଞ୍ଚିଲା ପରେ ମୁଁ ଯାଇ ସବୁ କଥା ଜାଣିବାକୁ ପାଇଲି। ତାଙ୍କ ଘରେ ମତେ ଦେଖି ଆମ ଦୁଇକୁ ଅଲଗା କରିଦେଇଛନ୍ତି। ଆଉ ଥରେ ବୈଦିକ ରୀତିନୀତି ଅନୁସାରେ ବାହାଘର କରିବେ ବୋଲି ଆମ ଦୁଇକୁ ଅଲଗା କରିଦେଇଛନ୍ତି। ଆଉ ତମେ ଜାଣିଛ ନା ବାପା, ତରୁଣକୁ ମତେ ମାରିଦେବା ପାଇଁ ସେମାନେ ମିଶିକି ଷଡ଼ଯନ୍ତ୍ର କରୁଛନ୍ତି। ତୁ ଜମା ବ୍ୟସ୍ତ ହନା। ପ୍ରାର୍ଥନା ଥାନା ଇନଚାର୍ଜ ତାଙ୍କୁ ସବୁ କଥା ଜଣେଇ ସେମାନଙ୍କୁ ଆମେ ଉଚିତ ଦଣ୍ଡ ଦେବା। ନାଇଁ ନନ୍ଦିତା, ଜମା ସେମିତି ଭୁଲ କରିବୁନି। ସେମିତି କିଛି ପରିସ୍ଥିତି ଆସିଲେ ମୁଁ ନିଜେ ଯାଇକି ଥାନାର ଦ୍ୱାରସ୍ଥ ହେବି। କିନ୍ତୁ ମୋର ସବୁ କଥାକୁ ତୋତେ ଗୋପନ ରଖିବାକୁ ପଡ଼ିବ। ହେଲେ ମା, ତୁ ଆଜି ଏଠିକି ଆସିଛୁ, ସେମାନେ କଣ ଜାଣିନାହାନ୍ତି? ନାଇଁ ବାପା, ସେମାନେ ଘରେ କେହି ନଥିଲା ବେଳେ ମୁଁ ଚାକର ରୋଗ ମାଧ୍ୟମରେ ସେଠୁ ଖସି ଆସିଛି। ଯେତେ ଶୀଘ୍ର ମୋତେ ଫେରିଯିବାକୁ ପଡ଼ିବ, ତା ନହେଲେ ମୋ ଜୀବନ ପ୍ରତି ବିପଦ ଅଛି। ନନ୍ଦିତା, କଲ ଅଭାବ ଟିକେ ସର୍ବତ ନେଇଆସିବୁ। ଆରେ ଯା, ଶୀଘ୍ର ଯା। ମାରେ, ତତେ ଦେଖିଲା ପରେ ମୁଁ ଏତେ ଭାବ ବିହଳ ହେଇଯାଇଛି ଯେ ସବୁ କଥା ପଚାରିବାକୁ ମୁଁ ଖାଲି ବାଉଳି ଯାଉଛି। ମତେ ଆଗ ତୁ କହିଲୁ, ଏତେ ତୁ ଥିଲୁ କୋଉଠି? କହି ବାପା, ସବୁ କଥା ମୁଁ ତୁମକୁ କହିବି, କୌଣସି କଥା ତମ ପାଖରେ ଲୁଚେଇବିନି। ହେଲେ ମୋ ଠାରୁ ସବୁ କଥା ଶୁଣି ସାରିଲା ପରେ